ମଉସା ଏ ଆଳୁ କେତେ ନେଉଛ? ଆଳୁ 20 ଟଙ୍କା କିଲୋ। ଆଉ କଲରା ଆଉ ଭେଣ୍ଡି ମଉସା କେତେ ନେଉଛ? କଲରା 15 ଟଙ୍କା, ଭେଣ୍ଡି 15 ଟଙ୍କା। ଆଉ କଖାରୁ? ଆରେ ଏ ଟୋକା ଏଇ ସେତେବେଳୁ ଆସିକି ଖାଲି ପଚାରି ଚାଲିଛୁ। ତୋର କ'ଣ କହୁନୁ, ତୋର କ'ଣ ଦରକାର? ଏଟା ସେଟା ସେଟା ଏଟା ହଉଛୁ ସେତେବେଳୁ କିନା। ମଉସା ମଉସା ମୁଁ ପଚାରୁଥିଲି କି ଟମାଟୋ କିଲୋ କେତେ? ଟମାଟୋ କିଲୋ 120 ଟଙ୍କା। କେତେ ନେବୁ କହ? ସେ କଥା ଜାଣିବି ମଉସା, ଟମାଟୋ ନେବାକୁ ଆସିଥିଲି, ତମେ କ'ଣ 120 ଟଙ୍କା କହିଲେଣି। ଆଉ ମୁଁ କ'ଣ କହୁଥିଲି କି ମୋତେ ଖାଲି ଗୋଟିଏ ଟମାଟୋ ଯଦି ଦେଇପାରନ୍ତ ଭଲ ହୁଅନ୍ତା। ଆମର ଆଜିର ତରକାରୀଟା ହେଇଯାଆନ୍ତା। ଘରେ ନହେଲେ କେରାଣ୍ଡି ମାଛ ଆସିଛି ନଷ୍ଟ ହେଇଯିବ। ହେଇରେ ହେଇ, କି ବଦମାସ ଟୋକା। ଗୋଟେ ଟମାଟର ମୁଁ ତତେ କେମିତି ଦେବି? ତତେ ବା କହୁଛି 120 ଟଙ୍କା ବୋଲି ଟମାଟର କିଲୋ। ପୁଣି ଗୋଟେ ଟମାଟର ମୁଁ ତତେ କୋଉ ରକମର ଦେବି? ତୁ ଏଠି ମାଗିବୁ, ପୁଣି ସମସ୍ତେ ସେଠି ମାଗିବେ। ଏମିତି କୋଉଠି ହୁଏନି। ତାହେଲେ ମୋତେ ଫାଳେ କାଟିକି ଦେଇ ଦଉନ ମଉସା, ମୁଁ ଫାଳ করে ନେଇ ତରକାରୀ କରିଦେବି। ତୁ କାହା ଘର ଛୁଆ, କ'ଣ ହଉଛୁ? ତୁ ପାଳେ ମାଗୁଛୁ ମତେ ଟମାଟର? କିଭଳିଆ କଥାବାର୍ତ୍ତା କରୁଛୁ? ତୁ ପାଗଳଟା ନା କ'ଣ? ହଉ ତାହେଲେ ଗୋଟେ ଟମାଟର ଦିଅ, କେତେ ନେବ କୁହ? ଦେ 50 ଟଙ୍କା ଦେ, ଗୋଟେ ଟମାଟର ଦଉଛି। କ'ଣ ଛୁଆ ଦେଖି ଠକୁଛ ନା କ'ଣ ମୋତେ? ଏ ଅନେଇ, ଅଧିକ କଥାବାର୍ତ୍ତା କରନା। ତମ ଦୋକାନ କ'ଣ ଏଠି ଏକୁଟିଆ? ଆଗରେ ବା ଆହୁରି କେତେ ଦୋକାନ ବସିଛି, ମୁଁ ସେଇଠୁ ନେଇଯିବି। ଏଠି ଯେମିତି ସୁନା ମୁଣ୍ଡା ରଖିଲା ଭଳିଆ ହଉଛନ୍ତି। ଯା ଯା, ସେଇଠୁ ନେଇଯିବୁ ଯା। ଆଉ ମୋ ସମୟ ବର୍ବାଦ କରନା। ତମଠୁ କମ୍ ରେଟ୍ରେ ମିଳୁଛି ଆଗରେ, ଏଠି ବେଶୀ କଥାବାର୍ତ୍ତା କ'ଣ କରୁଛ? ଯୋଉଠି ମିଳୁଛି ସେଇଠି ନେଇଯିବୁ ଯା। କହିଲା କ'ଣ ନା ରେଟ୍ କମରେ ମିଳୁଛି ଟମାଟର। ରହରେ, ତତେ ଟମାଟର ରେଟ୍ କମିଲେ ଡାକିବି। ଡାକିଲେ କିଣିବୁ ସେତେବେଳେ। ଯା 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 ଯା। ତାହେଲେ ବୁଢ଼ା, ମୋ ଫୋନ୍ ନମ୍ବରଟା ରଖ, ଟମାଟୋ ରେଟ୍ କମିଲେ ଫୋନ୍ କରି କହିବୁ। ବାଜେ ଟୋକା, ଯା ଏଠୁ। ମଉସାରୁ ବୁଢ଼ା ହେଇଗଲା, ଯା। ବୁଢ଼ା ମୋ ସାଙ୍ଗରେ ଖେଳୁଥିଲା, ଦେଲି ପାନି, କହୁଛି ମୋତେ ଫୋନ୍ କରିକି କହିବ। ଏ ଟୋକା, ଏତେବେଳେ ହେଲା କୁଆଡ଼େ ଯାଇଥିଲୁ? ଗୋଟେ ଟମାଟୋ ଆଣିବା ପାଇଁ ତତେ ଯୁଗ ପାଇଯାଉଛି। ତୁ ଭଲ ଟମାଟୋ ଆଣୁଛୁ, ଆଉ ରୋଷେଇ କେତେବେଳେ ହବ? ସେଠି ମୁହଁଟା ଶୁଖେଇ କାହିଁ ଛିଡ଼ା ହେଇଛୁ, କ'ଣ ହେଇଛି? ଟମାଟୋ ଆଣିବା ଯାଇଥିଲି, ମୋତେ କେତେ କଥା ସେ ଦୋକାନୀ କହିଲା। ମୁଁ ପଳେଇ ଆସିଲି, ମୋତେ ଟମାଟୋ କ'ଣ ଗୋଟେ ଟମାଟୋ ମାଗିଲେ ଦେଲାନି, ଫାଳେ ମାଗିଲେ ଦେଲାନି, ଓଲଟି 12 କଥା କହିଲା। କ'ଣ ମୋ ପୁଅକୁ ଏତେ କଥା କହିଲା? କିଏ ସେ ଦୋକାନୀ? ତାକୁ ଆଜି ମୁଁ ପାନେ ଦେବି। ଆଇଲୁ ବାପା ଆଇଲୁ, କାନ୍ନା ଲୋ କାନ୍ନା, ଏତିକି ଥାଉ। ତୋ ବୋପା ଆଜି ଆସୁ, ତାକୁ ପାନେ ଦଉଛି ଆଗ। ହଇଓ, କୁଆଡ଼େ ଯାଇଥିଲ ଏତେବେଳେ ହେଲା? କୁଆଡ଼େ ଯାଇଥିଲ? ଏଠି ରୋଷେଇ ଅଧା ପଡ଼ିଛି, ପନିପରିବା ନାହିଁ। ଏ ଟୋକାକୁ ପଠଉଛି, ତମର ସେତିକି ବୁଦ୍ଧି ବିବେକ ନାହିଁ ପନିପରିବାଟା ରଖିଦେଇ ଯିବା ପାଇଁ। ଆଉ 3 ବକତ ତ ଗେପିଲା ବେଳକୁ ଗେପୁଛ ଭଲ। ଏମିତି ଉଗ୍ରଚଣ୍ଡୀ ଭଳିଆ କାହିଁ ହେଉଛ? କାମରେ ଯାଇଥିଲି, ଉଗ୍ରଚଣ୍ଡୀ ଭଳିଆ ହେଉଛି। ଏଠି ଦେଖୁନ ସେ ଟୋକା କେମିତି ଦାନ୍ତ ଦେଖାଉଛି, ମାରିବି ତ 32 ଗଳି ପକେଇବି। ଏ ତମେ ଚୁପ୍ କର ମ, ବେକାରିଆ ଲୋକଟା। ଏଠି ମୁହଁ କାଢୁଛ ଆସିକି ଖାଲିଟାରେ। ଯାଅ ଟମାଟର ନେଇକି ଆସିବ, ଯାଅ। ଟମାଟର ରେଟ୍ ଆସିକି ଆକାଶ ଛୁଆଁ ହେଲାଣି। ଟମାଟୋ ସବୁଦିନ ଖାଇଲେ କୋଉଠୁ ଆସିବ? ପନିପରିବା ଆଣିକି ତାକୁ ଖାଉନ, ସବୁବେଳେ ଟମାଟର। ଏ ନେଇ କହିଦେଉଛି, ଟମାଟୋ ବିନା ସବୁ ତରକାରୀ ପାଣିଚିଆ। ଟମାଟୋ ନ ପଡ଼ିଲେ ତରକାରୀ ନ ହୁଏ, ଟୋଟାଲି ତରକାରୀ କିଛି ହେଇପାରିବ ନାହିଁ। ସେମିତି ଭୋକ ଉପାସରେ ପଡ଼। ଯାଅ ଚୁପଚାପ ଟମାଟୋ ନେଇକି ଆସିବ, ନହେଲେ ମୁଁ ବିଶ୍ୱରୂପ ଦେଖେଇବି ତମକୁ ଆଜି। ଏତେ ଦିନ ହେଲାଣି ତ ଦେଖି ଆସୁଛୁ ବିଶ୍ୱରୂପ, ଆଉ ଅଧିକାଟା କ'ଣ ଦେଖେଇବ? ଉଗ୍ରଚଣ୍ଡୀଟା ଆଉ କହୁଛି। ଏବେ ଆସି ପହଞ୍ଚିଲି, ଟମାଟୋ କ'ଣ ଟମାଟୋ? ମୋ ମୁଣ୍ଡ ଖରାପ ହେଇଗଲାଣି ଏ ଟମାଟୋ ସବୁବେଳେ ଶୁଣିକା। ଏବେ ମୁଁ କ'ଣ କହୁଛି କହିଲି, ବାପା ଏମିତି କଞ୍ଜୁସ୍ ଲୋକ, ବାପା ଜମା ଟମାଟର ଆଣିବେନି, ବୁଝିଲୁ?
ବାପା ଯଦି ଏମିତି ପାରିବେ ଟମାଟର ଯଦି ଶୁଙ୍ଘିଦେବେ ସପ୍ତାହ ଯାକ ସେ ଟମାଟର ଧରିକି ବସିବେ ଖାଇବେନି। ଚାଲୁନୁ ଆମେ ମା ମୁହଁରେ ଯାଇ ଖାଇ ପିଇ ଦେଇ ପଳେଇ ଆସିବା। ଏ ଚୁପ୍ କର କାଳିଆ ବୁହା ଟୋକା, ଦେଖିବୁ ଏଇକା ସହଜରେ ଉଗ୍ରଚଣ୍ଡୀର ମୁଣ୍ଡ ଗରମ ଅଛି ଆହୁରି ତାକୁ ଟେଉଛି। ତୁମ ପୁଅ ନା କାହା ପୁଅ? ଏ ତମେ ରୁହ ମୋ ଆଗରେ କ'ଣ ମୋ ପୁଅଟାକୁ ଶୋଧୁଛ? ହେଁ ତମକୁ ତ ଗୋଟେ କଥା କହୁଛି ତମେ ଶୁଣୁନ। ଆଜି ଖାଉଥିବ ଛେନା ଗୁଡ଼ ପାଚିଲା କଦଳୀ, ଟୋଟାଲି ରୋଷେଇବାସ ବନ୍ଦ। କ'ଣ ଖାଉଛ ଖାଅ ଦି ବାପ ପୁଅ। ତାହେଲେ ଟମାଟର ନ ଆସିଲେ କ'ଣ ରୋଷେଇ ହବନି? ନା ନା ଜମା ନୁହେଁ। ହେ ଭଗବାନ, ଏ ଉଗ୍ରଚଣ୍ଡୀ ମାଇକିନାକୁ କେହି ପାରିବେନି ଲୋ। ଯାଏ ତାହେଲେ ଟମାଟର ନେଇକି ଆସେ। ଦେଖୁଛନ୍ତି ତ ଆପଣମାନେ କେତେ କ'ଣ ଗୋଟେ ସ୍ୱାମୀକୁ କରିବାକୁ ପଡ଼େ। କିଏ ଡରୁଛ ଯିବ ସବୁଠୁ? ମୁଁ ଭାବୁଛି ଉଗ୍ରଚଣ୍ଡୀ ଆସିକି ମୋତେ ବାଡ଼େଇଲା ନା କ'ଣ? ହେଁ ଆସିକି ଧୀରିକିନା ଡାକି ପାରୁନୁ? କ'ଣ ହେଲା କହୁନୁ? ଦାଦାଟା ଦେଖିକି କାହିଁ ଛିଡ଼ା ହେଇଛୁ? କାହିଁ ଡାକିଲୁ? ମୁଁ କ'ଣ କହୁଥିଲି ବାପା, ମୋ ପାଇଁ ଟିକେ ଡାଳିମ୍ବ ଆଣିବ। ହେ ପ୍ରଭୁ କ'ଣ କରିବି? ଏ ମା ପୁଅ ମିଶିକି ମୋତେ ଦାଣ୍ଡରେ ଭିକାରୀ କରିକି ଦିନେ ନା ଦିନେ ଛାଡ଼ିବେ ଲୋ ମା।